ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼େ ମୋର ମାଂସ ହାଡ଼। ଉତ୍କଳମଣିଙ୍କ ଅମର ବାଣୀରେ ପ୍ରେରିତ ହୋଇ ସେତେବେଳେ ଅନେକ ଉତ୍କଳୀୟ ନିଜର ଜନ୍ମ ମାଟି ପାଇଁ ଯେମିତି ତ୍ୟାଗ ସ୍ୱୀକାର କରୁଥିଲେ, ଆଜି ବି ସେମିତି ତ୍ୟାଗ ସ୍ୱୀକାର କରିବାକୁ ପଛାଉ ନାହାନ୍ତି। ନିଜ ମା ମାଟିକୁ ସେମିତି ପ୍ରାଣ ଦେଇ ଭଲ ପାଉଥିବା ଆଉ ସେହି ମାଟି ପାଇଁ ନୂଆ କିଛି କରିବାର ସ୍ୱପ୍ନ ଦେଖୁଥିବା ଜଣେ ଉତ୍କଳୀୟ ସନ୍ତାନ ହେଲେ ସତ୍ୟ ସୁତାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଫକୀରପୁର ଗାଁର ସତ୍ୟ ଉଚ୍ଚଶିକ୍ଷା ଲାଭ କରି ଅବସ୍ଥାପିତ ହୋଇଛନ୍ତି ବିଶ୍ୱର ଅନ୍ୟତମ ପ୍ରାଚୁର୍ଯ୍ୟମୟ ନଗରୀ ସିଙ୍ଗାପୁରରେ ଫୁଡ୍ ଏମ୍ପାୟାର କମ୍ପାନୀର ଜଣେ ନିର୍ଦ୍ଦେଶକ ଭାବରେ। ନିଜର କର୍ମମୟ ଜୀବନରେ ସେ ସିଙ୍ଗାପୁର ବ୍ୟତୀତ ଚୀନ ଓ ଅନ୍ୟ ପ୍ରଗତିଶୀଳ ଦେଶ ଆଉ ସହରଗୁଡ଼ିକର ପ୍ରାଣପ୍ରାଚୁର୍ଯ୍ୟ ଓ ଚାକଚକ୍ୟକୁ ନିଜ ଆଖିରେ ଦେଖିଛନ୍ତି। ସେ ସବୁ କିପରି ପ୍ରଗତି ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ତାହା ଅନୁଭବ କରିଛନ୍ତି। ତାଙ୍କ ମନରେ ଗଭୀର ରେଖାପାତ କରିଛି। ପ୍ରଶ୍ନ ଆସିଛି, କିପରି ଆଗେଇ ପାରିବ ନିଜର ଦେଶ ଆଉ ଜାତି? କିପରି ପୁନଃ ଜାଗରିତ ହୋଇପାରିବ ଓଡ଼ିଆଙ୍କ ଅସ୍ମିତା ଆଉ ସ୍ୱାଭିମାନ? କାହିଁକି ଏତେ ପଛରେ ଓଡ଼ିଶା ଭଳି ଗୋଟିଏ ଐତିହାସିକ ସମୃଦ୍ଧିଶୀଳ ରାଜ୍ୟ? କୁହାଯାଏ, ଅନ୍ଧାର ବୋଲି ଅଭିଯୋଗ କରିବା ଅପେକ୍ଷା ନିଜେ ବରଂ ଦୀପଟିଏ ଜାଳିଦେବା ଭଲ। ଏହାଦ୍ୱାରା ଅନ୍ଧକାର ଦୂର ହୋଇପାରିବ। ସେହି ନ୍ୟାୟରେ ସେ ଅଣ୍ଟା ଭିଡ଼ିଛନ୍ତି ନିଜର ଜନ୍ମମାଟି ଓଡ଼ିଶାର ପ୍ରଗତିରେ ଅଂଶୀଦାର ହେବା ପାଇଁ। ବିଦେଶରେ ଥିଲେ ମଧ୍ୟ ସବୁବେଳେ ନିଜ ରାଜ୍ୟର ଭଲମନ୍ଦ ଖବର ରଖିଥାନ୍ତି ସତ୍ୟ। ନିଜ ରାଜ୍ୟ ପାଇଁ ବିଷାଦ ସୃଷ୍ଟି ହୁଏ ତାଙ୍କ ମନରେ। ସେ ଚିନ୍ତା କରନ୍ତି, କିପରି ନିଜ ରାଜ୍ୟର ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, କିପରି ବଦଳି ପାରିବ ଓଡ଼ିଶାର ଚିତ୍ର। ସେହି ମହତ୍ ଭାବନା ନେଇ ସେ ଏକଦା ଛୁଟି ଆସିଥିଲେ ସୁଦୂର ସିଙ୍ଗାପୁରରୁ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଗାଁକୁ। ପିଲାଦିନୁ ଉତ୍କଳମଣି ଗୋପବନ୍ଧୁଙ୍କ ସେବା ଆଉ ତ୍ୟାଗ ଦ୍ୱାରା ଅନୁପ୍ରାଣିତ ହୋଇ ଆସିଥିବା ସତ୍ୟ ସୁତାର ଅନେକ ଦିନୁ ଯୋଜନା କରିଥିଲେ, ଦିନେ ତାଙ୍କର ଚିର ଆଦର୍ଶ ଉତ୍କଳମଣିଙ୍କ ଜନ୍ମପୀଠ ପରିଦର୍ଶନ କରି ନିଜ ହୃଦୟର ଶ୍ରଦ୍ଧାସୁମନ ଅର୍ପଣ କରିବେ। ସତ୍ୟ ସୁତାର ପରିଦର୍ଶନ କରିଥିଲେ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଗାଁ। ये हूँ से पवित्र सुआंड माटी जो जन्म होते उत्कलमणि गोपबंधु दास। ओह यही से पवित्र माटी। नमस्कार आज्ञा। एक आह्वान, एक दरदी मनीषर आह्वान। नहीं भूल कहली, दरदी मनीष नुहे महापुरुषंकर आह्वान। मिशु मोर देह ए देश माटी रे, देशवासी चली जातु पिठी रे। देशर स्वराज पथे जेते गाड़, पुरु तही पड़ी मोर मांस हाड़। ये त्यागर आह्वान थिला समग्र ओडिशावासी विशेषकर ओडिशार युवपीढ़ी। ये आह्वान शुणी सुदूर सिंगापुर दौड़ी आसिचंती श्रीजुक्त सत्य सुतार महोदय जे मोरी पाखरे। आज्ञा नमस्कार। यही जे सुआंड माटी, यही से गोपबंधुंकर जन्मस्थान। आसंतु जीवा दर्शन करि आसिबा। आसंतु। यही हेले प्रभु राधा विनोद बिहारी गोपबंधुंकर कुल देवता। प्रत्येक दिन घर बाहर क्षणी मन भितर केवल यही प्रार्थना थिला, प्रभु कहार कौन हो जाऊ बरं ओडिशार मंगल हो। एमती गोटे प्रार्थना सब ठाकुर गोपबंधुंकर थिला। तो सेमती गोटे भावना नहीं आप दौड़ी आशार मंगल हम, ओडिशा मंगल कर ये भावनाटा केमती आपण भितर को आसला? आज्ञा छुआ बेले एक्चुअली बापा मोर शिक्षक थे। आज्ञा
सी एक्चुअली मत छुआ बेलू गोपबंधु कथा कहते सी कहते गोपबंधु आदर्श जदि तू जीवु दिन ना दिन तू द्वारा किसी हो पार तो मुझे सब गोपबंधु आदर्श अनुप्राणित हो छुआ बेलू ही काम करे ଆପଣ ତେବେ ସୁଦୂର ସିଙ୍ଗାପୁରରେ ସେଠୁ ଏଠି ଆସିବା ପାଇଁ କାହିଁକି ଏମିତି ଗୋଟେ ମନ ବଳେଇଲେ? ସେତେବେଳେ ମୁଁ ଆକ୍ଚୁଆଲି ପ୍ରଥମେ ଚାକିରି ଆରମ୍ଭ କରିଥିଲି ଓଡ଼ିଶାରେ କିନ୍ତୁ ଓଡ଼ିଶାରେ ଚାକିରି କରି କିଛି କରିହେବ ମୁଁ ସେଟା ଅନୁଭବ କରିପାରିଲିନି ଆଉ ମୁଁ ତ ଜୀବନ ସାରା ଚାକିରି କରିବିନି ମୁଁ ମଣିଷ ଜନ୍ମ ପାଇଛି ମୋତେ ଓଡ଼ିଶା ପାଇଁ କିଛି କରିବାକୁ ପଡ଼ିବ ପ୍ରାରମ୍ଭିକ ପର୍ଯ୍ୟାୟରେ ମୋର ସେମିତି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା ତେଣୁ ମୁଁ ନିଜର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନ କରିବା ପର୍ଯ୍ୟନ୍ତ ଓଡ଼ିଶା ପାଇଁ କିଛି କରିପାରିନଥାନ୍ତି ମୁଁ ତ ପ୍ରଥମେ ଦେଖିଥାନ୍ତି ମୋ ଘର କେମିତି ଚଳିବ ତେଣୁ ମୁଁ ଭାବିଲି କିଛି ସମୟ ବିଦେଶରେ କାମ କରି ସେଠି କିଛି କାର୍ଯ୍ୟ ଶିଖି କ'ଣ ସବୁ କରାଯାଇପାରିବ ଓଡ଼ିଶାରେ ବିଦେଶ କାହିଁକି ସୁନ୍ଦର ହେଇଛି ଏତେ ବଢ଼ିଆ କାହିଁକି ହେଇଛି ଏତେ ଉନ୍ନତ କାହିଁକି ହେଇଛି ସେଠୁ ଶିଖିକି ସେ ଯାହା ଶିଖିପାରିଲି ଏଠି ଯଦି ମୁଁ ରହିଥାନ୍ତି କିଛି କରିପାରିନଥାନ୍ତି ସେଠି କ'ଣ କ'ଣ ସୁନଜରକୁ ଆସିଲା ଯେମିତିକି ସେଠିକା ରାସ୍ତାଘାଟ ଶିକ୍ଷା ଲୋକ ସ୍ୱାଭିମାନୀ ଯେଉଁମାନେ କି ସେଇଟା ହିଁ ସେ ଦେଶକୁ ଆଗକୁ ନେଇପାରୁଛି କି ଶିକ୍ଷାରେ ବହୁତ ଭଲ ଭଲ ଲୋକଙ୍କ ପାଖରେ ସ୍ୱାଭିମାନ ବହୁତ ଭଲ ଅଛି ତେଣୁ ସେମାନେ କୌଣସି ଖରାପ କାମ ବିଶେଷ କରିବେନି ଏଠି ଆମ ଓଡ଼ିଶାରେ କ'ଣ ସେଇଟା ନାହିଁ ବୋଲି ଭାବିଥିଲି ମୋତେ ସେଇଟା ସେମିତି ଲାଗିଲା ବୋଲି ମୁଁ ଆଜି ଆକ୍ଚୁଆଲି ଆସିଛି କେମିତି ଲାଗିଲା ମୋତେ ଲାଗିଲା କି ବହୁତ ସମୟ ଯେମିତିକି ମୁଁ ଗାଁକୁ ଯାଏ ଛୁଟିରେ ଆସେ ମୁଁ ପାଖାପାଖି ବର୍ଷକୁ 4-5 ଥର ଛୁଟିରେ ଆସେ ପାଖାପାଖି ବର୍ଷକୁ 1.5 ମାସ ଗାଁ ବା ଓଡ଼ିଶା ଭିତରେ ସବୁଆଡ଼େ ରହେ ମୋର ସବୁ ଓଡ଼ିଶା ସାରା ବି ମୋର ସାଙ୍ଗ ଅଛନ୍ତି ମୁଁ ଯେତେବେଳେ ତାଙ୍କ ସହିତ ଯାଏ ସେଠିକା ଯୁବ ସମାଜ ଛାତ୍ର ସମାଜ ସହିତ ମିଶେ ସେତେବେଳେ ଅନୁଭବ କରେ ଯେ ସେ ଉନ୍ମାଦନା ଆଗକୁ ଯିବାକୁ ଆଉ ସେଟା ନାହିଁ ସେଟା ଧୀରେ ଧୀରେ କମିଯାଉଛି ଯଦି ଉନ୍ମାଦନା କମିଯିବ ଆଉ ଗୋଟେ ଛାତ୍ର ବା ଯୁବ ଆଗକୁ ବଢ଼ିବାକୁ ଚେଷ୍ଟା ନ କରିବ ଏ ସମାଜର ଉନ୍ନତି ହେଇପାରିବନି ଯୋଉ କଥା ଥିଲା ଗୋପବନ୍ଧୁ ମୋତେ ସେଇଥିପାଇଁ ଲାଗିଲା କି ଗୋପବନ୍ଧୁ ଡାକିଛନ୍ତି ବଢ଼ିଆ ବଢ଼ିଆ ଧନ୍ୟବାଦ ଯିବା ଚାଲନ୍ତୁ ଗୋପବନ୍ଧୁ ଆଜ୍ଞା ସେଠାରେ ଉତ୍କଳମଣିଙ୍କ ଷଠିଘର ଦର୍ଶନ କରି ଯୁଗପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଥିଲେ ତାଙ୍କ ପ୍ରାଣ ଆଉ ମନରେ ଯେମିତି ଖେଳି ଯାଇଥିଲା ଅଦ୍ଭୁତ ପୁଲକ ସେ ମନେ ପକାଇଥିଲେ ତ୍ୟାଗ ଆଉ ଉତ୍ସର୍ଗର ସେହି ଅମର ବାଣୀ ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ସେହି ଅପାସରା ମୁହୂର୍ତ୍ତ ତାଙ୍କୁ ଯେପରି ଭାବବିହ୍ୱଳ କରିଥିଲା ସେତିକି ପ୍ରେରଣା ଆଉ ସଂକଳ୍ପ ଭରି ଦେଇଥିଲା ତାଙ୍କ ମନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ତ୍ୟାଗ ଆଉ ତିତିକ୍ଷା ଦ୍ୱାରା ଅନୁପ୍ରାଣିତ ହୋଇ 2019 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଉତ୍କଳମଣି ଗଢ଼ିଥିବା ମଣିଷ ତିଆରି କାରଖାନା ବା ସତ୍ୟବାଦୀ ଉଚ୍ଚ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସହ ଭାବ ବିନିମୟ କରିଥିଲେ ଶିକ୍ଷା ହିଁ ପ୍ରଥମ ତେଣୁ ସେ ଆରମ୍ଭ କରିଥିଲେ ଶିକ୍ଷା ମୁଁ ଏତେ ମାତ୍ରାରେ ଖୁସି ଯେ ମୁଁ ଗୋପବନ୍ଧୁଙ୍କ ହାତରେ ତିଆରି ହୋଇଥିବା ସ୍କୁଲରେ ଆଜି ଛିଡ଼ା ହେଇଛି ପ୍ରଥମ ଥର ପାଇଁ ଜ୍ଞାନ ଗୋପବନ୍ଧୁଙ୍କ ବିଷୟରେ ମୋ ବାପା ମୋତେ ଦେଇଥିଲେ କହିଲେ ଜୀବନରେ ଯଦି ଆଗକୁ ଯିବୁ ଗୋପବନ୍ଧୁଙ୍କ ଦ୍ୱାରା କୁହାଯାଇଥିବା ବାଣୀକୁ ଯଦି ତୁ ଲକ୍ଷ୍ମଣ ରେଖା ଭାବି ନିଜର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ତାକୁ ଉପଯୋଗ କରିବୁ ତୁ ଆଗକୁ ଯିବୁ
ତାଙ୍କ ସହିତ ଏହି ଯାତ୍ରାରେ ସାମିଲ ଥିଲେ ବିଶିଷ୍ଟ ଓଡ଼ିଆ ସିନେ ଅଭିନେତା ପରିଚିତ ଚେହେରା ଅଶ୍ରୁମୋଚନ ମହାନ୍ତି। ଏହାପରେ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ବିକାଶ ନିମନ୍ତେ ସତ୍ୟ ସୁତାର 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିଲେ। ସେହି ଅର୍ଥର ସୁଧ ରାଶିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସ୍ୱାଭିମାନ ଓ ତ୍ୟାଗ ବାର୍ଷିକ ମେଧାବୃତ୍ତି ପ୍ରତିବର୍ଷ ମାଟ୍ରିକ୍ ଟପ୍ପରଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। गोपबंधु नीति आदर्श अनुप्राणित हुई सिंगापुर सुआंडो को छुट्टी आसी सत्य सुतार। मिशु मोर देह देश माटी देशवासी चली जातु पिठी देशर स्वराज्य पथे जिते गाढ़ पुरु तो ही मोर मांसाड़ आर जो अर्थ थिला आर अर्थ थिला आम समाज युव समाज त्याग करिवार आवश्यकता अछि। बिना त्यागरे कौनसी देश बा कौनसी राज्य कौन जाति आकु जाई पारनी। आउ जो गोटे बढ़िया कथा कहते गोपबंधु जोटा कि कहते जीवन थिले भाई पातिबा नाही हाथ मनीष परिदिने मनीष होइबा तो आर जदि आम नबा ये कहीं कौन माने तार सारांश सेटा लगे स्वाभिमानी हवा कि जदि जो जाति स्वाभिमानी जाति नुहे से जाति आकु बढ़ी पारिबनी। आ गोटे जोटा सब माने गोपबंधु चाहिए सब कि शिक्षा केमिति उन्नत करें से गोपबंधु गोटे माने वन विद्यालय भी करते। तेणु शिक्षा तापरे स्वाभिमान तापर त्याग जो जाति पाखे 3टी जिनस अच्छी से जाति बहुत आगू जीव। ଆପଣ କହୁଥିଲେ ଯେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏଭଳି ଏକ ପଦକ୍ଷେପ ନେବାକୁ ଚାହିଁଛନ୍ତି। ଆଜ୍ଞା କ'ଣ ସେ ଆଦର୍ଶ? ଆଜ୍ଞା ଆକ୍ଚୁଆଲି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 3ଟା ଆଦର୍ଶ जोटा कि युव समाज छात्र समाज ताकू नहीं चलबार अच्छे। जदि ताकू नहीं आम चलवा आम एक समृद्ध ओडिशार स्वप्न देखिपर समृद्ध ओडिशा तैयारी कर माने युवपीढ़ी जदि बदली जीव ताले समाज बदली निश्चित भाव में से कौन आवश्यक। तेणु जो गोपबंधु दास कहते प्रथम कथा शिक्षा। तेणु से शिक्षा उपर बहुत गुरुत्व देते। जो शिक्षा लोक मैंने केमी शिक्षित हे लोक मैंने शिक्षा हेले विभिन्न जिनस को विभिन्न दृष्टिकोण देखिए सत्यवादी वन विद्यालय तैयारी करते। संग्राम विप्लव ये सब पछरे था लोकटा शिक्षित शिक्षित ना शिक्षित ना कौन माने किसी जन चिंता करि परिबनी। जदि शिक्षित माने ही तो माने शिक्षित हेले ही आप संग्रामी हेबे। शिक्षित जेपर्यंत होना संग्राम हो पारे तो प्रथम चिंताधारा था जो लोक प्रथम शिक्षित हो भल जिन बुझीपारे अशिक्षित है। हाँ तेणु ये प्रथम कथा। द्वितीय कथा है गोटे थिला जो द्वितीय सब मत भावप्रवण करथिला कि जीवन थिले भाई पातिबा नाई हाथ मनीष परिदिने मनीष होइबा तो एटा हला स्वाभिमान। जो कविता लिखी स्वाभिमान माने मु शिक्षित भाई पातिबा नाही हाथ मनीष परिदिने मनीष होइबा तो मनीष परिदिने मनीष होइबा केते स्वाभिमान आ कोडे हाथ पातिबा नहीं आमे मनीष बळिया मनीष हिया। प्रथम मु शिक्षित हली तापर मु सम भीतर स्वाभिमान देरी हला। तृतीय जिनसटा कहिथिले कि जोटा कि तांकर सेटा सब बढ़िया जिनस मते लागे कि मिशु मोर देह ए देश माटी रे देशवासी चली जांतु पिठी रे देशर स्वराज्य पते जेते गाढ़ पुरु तही पड़ी मोर मांस हाड़ है। एटा हला त्याग। तेणु शिक्षित स्वाभिमान त्याग ये 3टी जिनस जो जाति पाखे अच्छी माने जो पुरु मोर मांस हाड़ माने ये खाल खमार ये पड़ी ये न पुरु ये जातिर समृद्धि तैयारी हो यही 3टा जिनस जो जाति अच्छी से जाति आगु को बढ़ी चलो ही बढ़ी चलो आउ कहीं अटकई पारे। धन्यवाद धन्यवाद सत्य बाबू। आज्ञा गोटे कथा कहबी सत्यर केवे पराजय है ना। गोपबंधु कौन प्रत्येक उक्ति सत्य उपर आधारित जोग को देखु माने से सत्यटा केमिति आसी आम मान पाखे पहुँची जाऊँचे सत्य साकार होगा जाऊँगी। प्रथम कथा आपण ना है सत्य। आम आसी पहुँचले सुआंडो गाँव सेठी भी अच्छी आसिले आपण कौटू सिंगापुर सेठी भी अच्छी आम आसिले
ସତ୍ୟବାଦୀ ସତ୍ୟବାଦୀ ସେଠି ବି ସହ ଅଛି ଆଜ୍ଞା। ଯୋଉଠି ଗୋପବନ୍ଧୁଙ୍କର ସବୁତକ କଥା ସାକାର ହେଇଥିଲା ଆଜ୍ଞା। ସେ ମାଟିରେ ଯେତେବେଳେ ଆମେ ପହଞ୍ଚିଛନ୍ତି ଆପଣଙ୍କର ସବୁ କଥା ସାକାର ହବ ଠାକୁରଙ୍କ ପାଖରେ ପ୍ରାର୍ଥନା ଗୋପବନ୍ଧୁ ପାଖରେ ଅଳି ଯେ ତାଙ୍କର ଆତ୍ମା ଶାନ୍ତି ପାଇବା ପର୍ଯ୍ୟନ୍ତ ଆପଣଙ୍କ କଥା ସାକାର କରନ୍ତୁ ଆଜ୍ଞା ଏତିକି କେବଳ- ଭଗବାନ ବି ମତେ ଆଶୀର୍ବାଦ କରନ୍ତୁ ଏ ଯୋଉ ଲକ୍ଷ୍ୟ ପଥରେ ମୁଁ ଯାଉଛି ଲୋକଙ୍କ ପହଞ୍ଚିବେ ଭିତରେ ଆଜ୍ଞା। ନିଶ୍ଚୟ ପହଞ୍ଚିବେ ଆଜ୍ଞା। କେତେ ସୁନ୍ଦର କଥାଟା ଜମା ଓଡ଼ିଶା ଲୋକ ଆପଣଙ୍କୁ ଭୁଲିଯିବେ ନାହିଁ ଆଜ୍ଞା। ବା କେବେ ପାଶୁରି ଦେବେ ନାହିଁ ଆଜ୍ଞା। ସବୁବେଳେ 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 ଆଜ୍ଞା। ହୃଦୟ ଭିତରେ ସ୍ଥାନ ଦେଇଥିବେ ଆଜ୍ଞା ଆଜ୍ଞା ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ